ଯଦି ତାଙ୍କ ଉପରେ ଉପରୁ ଚାପ ନଥିବ କୋର୍ଟ ଚାପଟା କୋଉ ଲେବୁଲରୁ ସରକାର ଯେଉଁମାନେ ବସିଛନ୍ତି ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପ୍ରେସର ଯଦି ନ ରହିବ ହିଂସାକାରୀଙ୍କୁ ଘଣ୍ଟ ଘୋଡ଼ାଇଲେ ମୁଖ୍ୟମନ୍ତ୍ରୀଙ୍କର ବା ତାଙ୍କ ଦପ୍ତରର କ'ଣ ଲାଭ? ସେମାନେ ଭାବୁଛନ୍ତି ଏଗୁଡ଼ା ଭୋଟ ବ୍ୟାଙ୍କ, ଏମାନେ ଆମକୁ ଏହାକୁ ସାହାଯ୍ୟ କଲେ ଏମାନେ ଭୋଟ ଦେବେ ଆମକୁ ଆଉ କ'ଣ। ହନୁମାନ ଜୟନ୍ତୀ ଶୋଭାଯାତ୍ରା କରିବା ଓଡ଼ିଶାରେ ଏଇଟା କ'ଣ ଅପରାଧ? ସମ୍ବଲପୁରରେ 12 ତାରିଖ ଗଣ୍ଡଗୋଳ କରି ସେମାନେ କଳ୍ପନା କରୁଥିଲେ ଯେ ଆମେ ରାମନବମୀ ଯେମିତି ଭଦ୍ରକ ବନ୍ଦ କରିବା ପାଇଁ ପ୍ରାୟୋଜିତ କଲେ, ଆମେ କୋର୍ଟରୁ ଅର୍ଡ଼ର ନେଇ ରାମନବମୀ କଲୁ, ତାପରେ ସରକାର ରୋକି ପାରିଲେନି, ଅଟକେଇ ପାରିଲେନି। ଆଜ୍ଞା, ବହୁତ ଥର ଚେଷ୍ଟା କରିଛନ୍ତି, ବିଜେପି ଚେଷ୍ଟା କରିଥିଲେ 2 ବର୍ଷ ବନ୍ଦ କରି, ତାପରେ ଆମେ କୋର୍ଟ ଅର୍ଡ଼ର ନେଇ କଲୁ, ନବୀନବାବୁ ଚେଷ୍ଟା କରିଥିଲେ ବନ୍ଦ କରିବା ପାଇଁ, ଆମେ ପୁଣି କୋର୍ଟ ଅର୍ଡ଼ର ନେଇ କଲୁ, ହାଇକୋର୍ଟ ଅର୍ଡ଼ର ନେଇ କଲୁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30ରେ।